24 ବର୍ଷର ସ୍ଥିର ସରକାର ବିଫଳ ହୋଇଛି ଖୋର୍ଦ୍ଧା ଟ୍ରାଫିକ୍ ସମସ୍ୟାର ସମାଧାନ କ୍ଷେତ୍ରରେ। ବିଜେପି ନେତା ବି ତୁଣ୍ଡ ଖୋଲି ସ୍ୱୀକାର କରିଛନ୍ତି ସେମାନେ ହୋଇଛନ୍ତି ବିଫଳ। ଅନ୍ୟପଟେ ବିଧାୟକ ଦେଇଛନ୍ତି ପ୍ରତିଶ୍ରୁତି ଖୁବ୍ ଶୀଘ୍ର ଏହା ସମାଧାନ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରିବେ। ତେବେ ଖୋର୍ଦ୍ଧାବାସୀ ଚାତକ ଭଳି ଚାହିଁ ବୋଇଛନ୍ତି କେବେ ସମସ୍ୟାରୁ ମୁକ୍ତ ହେବେ ଏ ଟ୍ରାଫିକ୍ରୁ। ଟ୍ରାଫିକ୍ ଜାମ୍ ସମସ୍ୟାରେ ଉବୁଟୁବୁ ଖୋର୍ଦ୍ଧାବାସୀ। ଓଡ଼ିଶାର ସର୍ବପୁରାତନ ସହର ହେଉଛି ଖୋର୍ଦ୍ଧା, ଆଉ ଏହି ସହର ଏବେ କ୍ୟାବିନ୍ ସହର ଭାବେ ସାରା ରାଜ୍ୟରେ ପରିଚିତ। ଜନସଂଖ୍ୟା ବୃଦ୍ଧି ଓ ଟ୍ରାଫିକ୍ ସମସ୍ୟା ଦୃଷ୍ଟିରେ ରଖି ପୌର ପ୍ରଶାସନ 2002 ଖୋର୍ଦ୍ଧା ସହରରେ ଥିବା 540 କ୍ୟାବିନ୍ ବ୍ୟବସାୟୀଙ୍କୁ ଅନ୍ୟତ୍ର ଥଇଥାନ ପାଇଁ 3000 ଟଙ୍କା ଲେଖାଏଁ ଆଦାୟ କରିଥିଲା। ମାତ୍ର ଏ ମଧ୍ୟରେ 22 ବର୍ଷ ବିତିଯାଇଥିଲେ ସୁଦ୍ଧା ଫଳଶୂନ। ଟ୍ରାଫିକ୍ ଜାମ୍ରେ ଜର୍ଜରିତ ଖୋର୍ଦ୍ଧାବାସୀ, ଟ୍ରାଫିକ୍ ସମସ୍ୟା ଦୂର କରିବାରେ ବିଫଳ 24 ବର୍ଷର ସ୍ଥିର ସରକାର। 1994 ମସିହାରୁ ଜିଲ୍ଲା ହୋଇକରି ଏଠାର ସଦର ମହାକୁମାର ମାନ୍ୟତା ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ସମସ୍ୟା ରହୁଛି। ପୂର୍ବ ସରକାର ବିଜେଡ଼ି ସରକାର ଏମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ଉଠା ଦୋକାନୀମାନେ ରାସ୍ତା କଡ଼ରେ ଅଛନ୍ତି ତାଙ୍କ ପାଇଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ତାକୁ ହାବେଳି ପଡ଼ିଆରେ ଥଇଥାନ କରିବେ ବା ଅନ୍ୟ କେଉଁ ଜାଗାରେ ଥଇଥାନ କରି ତାଙ୍କୁ ଖୋର୍ଦ୍ଧା ସହରକୁ କ୍ୟାବିନ୍ ମୁକ୍ତ କରି ଟ୍ରାଫିକ୍ ପ୍ରୋବ୍ଲେମ୍ ମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ସରକାର ପଳେଇଲା। ବର୍ତ୍ତମାନ ଏ ସରକାର ମଧ୍ୟ ଆସିଲେଣି, ଏ ସରକାର ମଧ୍ୟ କୌଣସି ଏ ଟ୍ରାଫିକ୍ ପ୍ରୋବ୍ଲେମ୍ ଉପରେ ବା ସମସ୍ୟା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଖୋର୍ଦ୍ଧା ସହର ଗୋଟିଏ ଛୋଟିଆ ଜାଗା ହେଲେ ମଧ୍ୟ ସେହି ସହରକୁ ଅତିକ୍ରମ କରିକି ଯିବା ପାଇଁ ବେଳେବେଳେ ଲାଗିଯାଏ ଅଧଘଣ୍ଟାରୁ ଘଣ୍ଟେ ସମୟ ଲାଗିଯାଏ। ତ ମୁଁ ନିହାତି ରୂପେ ଏଇ ଯେଉଁ ବିଜୁ ଜନତା ଦଳର ସରକାର 24 ବର୍ଷର ସରକାର ଥିଲା ମୁଁ କହିବି ସେମାନେ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ଯେତେବେଳେ ନିର୍ବାଚନ ଆସିଛି ସେମାନେ ଖୋର୍ଦ୍ଧାବାସୀଙ୍କୁ ଏକ ଲଲିପପ୍ ଦିଅନ୍ତି ଯେ ଉଠା ଦୋକାନୀ ଉଠିବେ, ଜବରଦଖଲ ଯେଉଁ ଅଛି ସେମାନଙ୍କୁ ଉଚ୍ଛେଦ କରାଯିବ, ଏବଂ ଉଠା ଦୋକାନୀମାନଙ୍କୁ ହାବେଳି ପଡ଼ିଆରେ ଏକ ଜାଗା ଇଏ ହୋଇଥିଲା, ଚିହ୍ନଟ ହୋଇଥିଲା, ଯେଉଁଠାରେ କି ସେମାନଙ୍କୁ ସ୍ଥାୟୀ ଭାବରେ ଦୋକାନ ଦିଆଯିବ, ସେମାନେ ସେଠି ଥଇଥାନ ହେବେ। କିନ୍ତୁ ଇଏ କେବଳ ତାଙ୍କର ନିର୍ବାଚନୀ ଧୂଆଁବାଣ ଥିଲା ଯାହାକୁ ସେମାନେ କେବେ ପାଳନ କରିନାହାନ୍ତି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଯୁଆଡ଼େ ଦେଖିବ ଜାମ୍ ଜାମ୍ ଆଉ ଜାମ୍, ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି ଗାଡ଼ି। ଏହେଉଛି ରାଜଧାନୀ ଜିଲ୍ଲାର ସଦର ମହକୁମା ଖୋର୍ଦ୍ଧା ସହରର ଦୃଶ୍ୟ। ଏ ସହରରେ ରହିଛି ଜିଲ୍ଲାସ୍ତରୀୟ ସମସ୍ତ ମୁଖ୍ୟ ଦପ୍ତର। ସହରର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତା ସଙ୍ଗେ ସଙ୍ଗେ ବଢି ଚାଲିଛି ଟ୍ରାଫିକ୍ ସମସ୍ୟା। ସମସ୍ୟାର ମୂଳକୁ ଗଲେ ଜଣାପଡ଼େ ଯେ କ୍ୟାବିନ୍ ମୟ ସହ ରାସ୍ତାରେ ଉଠା ଦୋକାନୀଙ୍କ ସଂଖ୍ୟା ବଢି ଚାଲିଛି। ବିଜେଡି ନେତା ଅଭିଷେକ ମାନିଛନ୍ତି ତାଙ୍କ ସରକାରର ବିଫଳତା ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ହୋଇପାରିଲା ନାହିଁ, ସରକାର ବଦଳିଛି। ନୂତନ ସରକାରରେ ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି ଖୁବ୍ ଶୀଘ୍ର ସମାଧାନ କରାଯିବ। ଟ୍ରାଫିକ୍ ସମସ୍ୟା ଆଜିର ଏ ସମସ୍ୟା ଆଜି ଦିନର ନୁହେଁ, ଏ ଦୀର୍ଘ ଦିନ ରହିଆସିଛି। ଖୋର୍ଦ୍ଧା ସଦର ମହକୁମା ହେଲା ଦିନଠୁ ଏ ସମସ୍ୟା ରହିଆସିଛି, ଯଦିଓ ସମ୍ପୂର୍ଣ୍ଣ ସଫଳ ହୋଇନାହାନ୍ତି। କାହିଁକିନା ଯେଉଁ ବିଗତ ଦିନରେ ଯେଉଁ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିଲା, ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ସେଗୁଡ଼ିକ କିଛି କିଛି ଜାଗାରେ ରହିଗଲା। ସେଥିପାଇଁ ସମ୍ପୂର୍ଣ୍ଣ ବିଫଳ ନୁହେଁ, କିନ୍ତୁ କିଛି ମାତ୍ରାରେ ନିଶ୍ଚିନ୍ତ ବିଫଳ ହୋଇଛି, ଯାହାଦ୍ୱାରା କି ଆମର ଯେଉଁ ରାସ୍ତାଗୁଡ଼ିକ କମ୍ପ୍ଲିଟ୍ ହେବା କଥା ସେଗୁଡ଼ିକ ହୋଇପାରିଲା ନାହିଁ। ଏଠି କ୍ୟାବିନ୍ ସହର ଖୋର୍ଦ୍ଧା ବୋଲି ପରିଚୟ ହୋଇଛି, ବହୁତ କ୍ୟାବିନ୍ 700ରୁ ଉର୍ଦ୍ଧ କ୍ୟାବିନ୍ ବର୍ତ୍ତମାନ ରାସ୍ତାରେ ରହିଛି। ଆମେ ଚେଷ୍ଟା ଚଲେଇଛୁ ଯଥାଶୀଘ୍ର ଏ ଟ୍ରାଫିକ୍ ଭିତରୁ ଇଏ କ୍ୟାବିନ୍ ହଟେଇବୁ, ହଟେଇଲା ପରେ ଟ୍ରାଫିକ୍ର ଟିକିଏ ସୁବିଧା ଆସିବ, ଏବଂ ଆଉ 2-3 ଟ୍ରାଫିକ୍ ପଏଣ୍ଟ ବି ଦରକାର ପଡ଼ୁଛି, ଯେଉଁଟା ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ବସ୍ଷ୍ଟାଣ୍ଡ ଏବଂ ଟ୍ରାଫିକ୍ ଛକ, ତାର ମଧ୍ୟ ସୁଧାର ଆସିବ ଏବଂ ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ପରିବର୍ତ୍ତନ ହେବ। 24 ବର୍ଷର ସ୍ଥିର ସରକାରରେ ହୋଇପାରିଲା ନାହିଁ କୌଣସି ସମାଧାନ, ଲୋକେ ହେଲେଣି ଅତିଷ୍ଠ। ଅପେକ୍ଷା, ନୂଆ ସରକାର ଏନେଇ କେବେ ଖୋର୍ଦ୍ଧାବାସୀଙ୍କ ଦୁଃଖ ବୁଝୁଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ମୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।